କାବୁଲରୁ ଭାରତୀୟଙ୍କୁ ନେଇ ଆସୁଛି ବିମାନ ସି17 ଏୟାରକ୍ରାଫ୍ଟରେ ଫେରୁଛନ୍ତି 120ରୁ ଅଧିକ ଭାରତୀୟ ଆଫଗାନିସ୍ତାନରୁ ଆସୁଥିବା ଭାରତୀୟଙ୍କୁ ମିଳିବ ଏମର୍ଜେନ୍ସି ଭିଜା ସେପଟେ ଆମେରିକା ପ୍ରତିପକ୍ଷଙ୍କ ସହ କଥାବେଳେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ରାଜ୍ୟରେ 7000 ଟପିଲା କୋଭିଡ୍ ମୃତ୍ୟୁ ସଂଖ୍ୟା ପୁଣି 68 ଜୀବନ ନେଲା ମହାମାରୀ ସେପଟେ 24 ଘଣ୍ଟାରେ 720 ନୂଆ ପଜିଟିଭ ଖୋର୍ଦ୍ଧାରୁ ସର୍ବାଧିକ 279 ଚିହ୍ନଟ ଅଲିମ୍ପିକ୍ସ ପରେ ପାରାଅଲମ୍ପିଆନ୍ସକୁ ଉତ୍ସାହିତ କରିବେ ପ୍ରଧାନମନ୍ତ୍ରୀ ବିଶ୍ୱରେ ଖେଳାଳିଙ୍କୁ ମୋଦି ଦେବେ ବିଜୟର ମନ୍ତ୍ର 24ରୁ ଟୋକିଓରେ ଟକ୍କର 9 ବିଭାଗରେ ଭାରତର 54 ଖେଳାଳି ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍କୁ ଓଡ଼ିଶାରେ ଦିଆଯିବ ସମ୍ବର୍ଦ୍ଧନା ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତ ଲୋକସେବା ଭବନ ଟିମ୍ ଇଣ୍ଡିଆର ଖେଳାଳିଙ୍କ ସୁରକ୍ଷା ପାଇଁ ରାଜଧାନୀରେ ସୁରକ୍ଷା କଡ଼ାକଡ଼ି ଅସମ୍ଭାଳ ଆଫଗାନିସ୍ତାନକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ନାଗରିକଙ୍କ ସୁରକ୍ଷା ଅଧିକାର ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଯୁଦ୍ଧ ଏବଂ ହିଂସା ଛାଡ଼ି ନୂତନ ସରକାର ଗଠନ କରିବାକୁ ତାଲିବାନକୁ ପରାମର୍ଶ ଅଗଷ୍ଟ 19ରୁ 22 ଯାଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ ରାଜ୍ୟରେ ରୁଷା ପାଣ୍ଠି ବିନିଯୋଗ କରିବେ ସମୀକ୍ଷା ଉଚ୍ଚଶିକ୍ଷା ମନ୍ତ୍ରୀ ଅଧିକାରୀଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଶେଷରେ ବିଜୁଳି ଦର ବୃଦ୍ଧି ନେଇ ବଢ଼ୁଛି ଅସନ୍ତୋଷ ବିଦ୍ୟୁତ୍ ବଳକା ରାଜ୍ୟ ହୋଇ ବି ଅଧିକ ବିଲ୍ ଦେଉଛନ୍ତି ଓଡ଼ିଶାର ଉପଭୋକ୍ତା ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଦରକୁ ବି ବିରୋଧ ଦେଖିବା ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ